ପୃଥିବୀର ଛାତ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପାମିର। ପୃଥିବୀରେ ପ୍ରଥମେ କେଉଁଠି ରେଳ ଚାଲିଥିଲା? ଏହାର ଉତ୍ତର ହେଉଛି ଇଂଲଣ୍ଡ। କେଉଁ ମାଛ ଦୁଧ ଦେଇଥାଏ? ଏହାର ଉତ୍ତର ହେଉଛି ତିମି ମାଛ। କେଉଁ ଦେଶରେ ନଦୀ ନାହିଁ? ଏହାର ଉତ୍ତର ହେଉଛି ସାଉଦି ଆରବ। ପ୍ରଥମେ କିଏ ଜଳଯାତ୍ରା କରିଥିଲେ? ଏହାର ଉତ୍ତର ହେଉଛି କଲମ୍ବସ୍। ପୃଥିବୀର ଜନବହୁଳ ସହର କିଏ? ଏହାର ଉତ୍ତର ହେଉଛି ଟୋକିଓ। କେଉଁ ଦେଶକୁ ସ୍ୱର୍ଣ୍ଣ ସହର କୁହାଯାଏ? ଏହାର ଉତ୍ତର ହେଉଛି ଜୋହାନସବର୍ଗ। କେଉଁ ପକ୍ଷୀ ଉଡ଼ନ୍ତା ଅବସ୍ଥାରେ ଅଣ୍ଡା ଦିଏ? ଏହାର ଉତ୍ତର ହେଉଛି ହୋମା ପକ୍ଷୀ। କେଉଁ ପ୍ରାଣୀର ଜିଭ ଲମ୍ବା? ଏହାର ଉତ୍ତର ହେଉଛି ଜିରାଫ। ସବୁଠାରୁ କମ୍ ଛୁଆ ଜନ୍ମ କରୁଥିବା ପ୍ରାଣୀ କିଏ? ଏହାର ଉତ୍ତର ହେଉଛି ହାତୀ।